କାର୍ଯ୍ୟକାରୀ କଲେ। 2012 ମସିହାରେ ଓଡ଼ିଶା ଲାଇଭ ମିଶନ ହେଲା। ବର୍ତ୍ତମାନ ଖାଲି କିଛି ସୂଚନା ଦେବାକୁ ଚାହୁଁଛି ଆପଣଙ୍କୁ, 133,352 ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନେକ ବିରୋଧୀ ଦଳ ଅନ୍ୟମାନେ ଯେଉଁମାନେ ମିଶନ ଶକ୍ତି ସମ୍ପର୍କରେ ଅଜଣା ଜାଣିବାକୁ ଚେଷ୍ଟା କରୁନାହାନ୍ତି, ସେମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ମିଶନ ଶକ୍ତି କ'ଣ କରିଛି। 133,352 ସ୍ୱୟଂ ସହାୟକ ଗୋଷ୍ଠୀକୁ ନିକଟବର୍ତ୍ତୀ 14,295 ମଣ୍ଡଳ ସ୍ତରୀୟ ସହିତ ସଂଘ ସହିତ ସଂଯୁକ୍ତ କରିଛି।